ଗତ କିଛି ବର୍ଷ ହେଲା ଭାରତୀୟ ରାଜନୀତିରେ ଏକ ନୂଆ ଶବ୍ଦ ପ୍ରଚଳିତ ହୋଇଛି ଓ ତାହା ହେଉଛି ନିର୍ବାଚନୀ ହିନ୍ଦୁ। କିଛି ରାଜନେତା ଅଛନ୍ତି ଯେଉଁମାନେ ସମୟ ସମୟରେ ସେମାନଙ୍କର ରୂପ ପରିବର୍ତ୍ତନ କରିଥାନ୍ତି, ବିଶେଷ ଭାବେ ନିର୍ବାଚନ ସମୟରେ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଦେଖାଯାଇଥାନ୍ତି ଓ ଲୋକମାନଙ୍କୁ ଏହାଦ୍ୱାରା ଭିନ୍ନ ବାର୍ତ୍ତା ଦେଇଥାନ୍ତି। ଏ ନିର୍ବାଚନୀ ହିନ୍ଦୁ ଶବ୍ଦଟି ବିଶେଷ ପୁରୁଣା ନୁହେଁ, କାରଣ ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଓ ନେତାମାନେ ନିଜକୁ ହିନ୍ଦୁ ବୋଲି ଦର୍ଶାଇବାକୁ ଘୃଣା କରୁଥିଲେ ଓ ତୁଷ୍ଟିକରଣ ରାଜନୀତି ଜୋରସୋରରେ କରୁଥିଲେ। ସେମାନେ କେବେ ହେଲେ ବାବର ଦ୍ୱାରା ଧ୍ୱସ୍ତ କରାଯାଇଥିବା ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ହେବା ଆବଶ୍ୟକ ଏପରି ବକ୍ତବ୍ୟ ଦେଉନଥିଲେ, ବରଂ ଜନ୍ମଭୂମିରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ଦାବି କରୁଥିବା ଲୋକମାନେ ସାମ୍ପ୍ରଦାୟିକ ବୋଲି ଲଗାତାର କହି ଆସୁଥିଲେ। ହିନ୍ଦୁ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ଗାଳିଦେବା ପ୍ରଗତିଶୀଳତା ଓ ସେକୁଲାର ହେବାର ଏକମାତ୍ର ଲକ୍ଷଣ ବୋଲି ଧରାଯାଉଥିଲା। ତେବେ କିଛି ବର୍ଷ ହେଲା ପରିସ୍ଥିତି ବଦଳୁଛି। ହିନ୍ଦୁମାନଙ୍କ ମଧ୍ୟରେ ସ୍ୱାଭିମାନ ଜାଗ୍ରତ ହେବା କାରଣରୁ ହିନ୍ଦୁ ସଭ୍ୟତା, ସଂସ୍କୃତି, ପରମ୍ପରା ବିରୋଧରେ ବିଷୋଦାଗାର କରୁଥିବା ନେତାମାନଙ୍କୁ ମଧ୍ୟ ଏବେ ୟୁଟର୍ଣ୍ଣ ନେବାକୁ ପଡ଼ିଛି। ମନ୍ଦିରକୁ ବିରୋଧ କରି ଆସିଥିବା ରାଜନେତାମାନେ ଏବେ ମନ୍ଦିର ଯାଇ ନିଜକୁ ହିନ୍ଦୁ ବୋଲି ଦର୍ଶାଇବାର ପ୍ରଚେଷ୍ଟା କରିବା ଦେଖାଗଲାଣି। ଆମ୍ ଆଦମୀ ପାର୍ଟିର ସର୍ବକାଳୀନ ସଭାପତି ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହି ତାଲିକାରେ ସାମିଲ ହୋଇଛନ୍ତି। ରାମ ମନ୍ଦିର ନିର୍ମାଣକୁ ସବୁବେଳେ ବିରୋଧ କରି ଆସୁଥିବା କେଜରିୱାଲ ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିଛନ୍ତି। ସେ ସରଜୁ ନଦୀରେ ଆରତୀରେ ମଧ୍ୟ ସାମିଲ ହୋଇଛନ୍ତି। ନୂଆ ନୂଆ ରାମଭକ୍ତ ହୋଇଥିବା କେଜରିୱାଲ ଅଯୋଧ୍ୟାର ହନୁମାନଗଢ଼ି ଯାଇ ବଜରଙ୍ଗବାଲିଙ୍କ ଦର୍ଶନ କରିବା ସହ ଅଯୋଧ୍ୟାକୁ ଶ୍ରୀରାମଙ୍କ ପବିତ୍ର ସ୍ଥଳୀ ବୋଲି କହିଛନ୍ତି। ତେବେ ଅରବିନ୍ଦ କେଜରିୱାଲ ଏହା ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ କ'ଣ କହିଥିଲେ ତା ଉପରେ ଟିକେ ଦୃଷ୍ଟି ପକାଇବା। पिछले एक महीने से बीजेपी ने भी कहना चालू, मंदिर वहीं बनाएंगे। हम कहते जी कब बनाओगे, कहते डेट नहीं बताएंगे, लेकिन हर पांच साल में मंदिर वहीं बनाएंगे। 2018 ମସିହାରେ କେଜରିୱାଲ କହିଥିଲେ ଯେ ଯଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସ୍ଥାନରେ ମନ୍ଦିର ନିର୍ମାଣ କରିଥାନ୍ତେ ତେବେ ଦେଶର ବିକାଶ ହୋଇନଥାନ୍ତା। ବିଜେପି ପ୍ରବକ୍ତା ସମ୍ବିତ ପାତ୍ର ଏକ ପୁରୁଣା ଭିଡିଓକୁ ସେୟାର କରି କେଜରିୱାଲଙ୍କୁ କଟାକ୍ଷ କରିଛନ୍ତି। ସମ୍ବିତ ପାତ୍ର କହିଛନ୍ତି ଯେ କେଜରିୱାଲ ଆଜି ତାଙ୍କ ଆଈଙ୍କର ଭାବନାକୁ ଆଘାତ କରିଛନ୍ତି, ନେହେରୁଙ୍କୁ ମଧ୍ୟ ନାରାଜ କରିଛନ୍ତି। ବୟସ୍କ ଲୋକମାନଙ୍କର ଏପରି ଅପମାନ କରିବା ଠିକ୍ ନୁହେଁ ସାର୍ଜୀ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କେଜରିୱାଲଙ୍କ ନୂଆ ନୂଆ ରାମଭକ୍ତିକୁ ନେଇ ଟାର୍ଗେଟ କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବିଧାନସଭା ନିର୍ବାଚନ ପାଖକୁ ଆସୁଥିବା ବେଳେ ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କୁ ଗାଳି ଦେଉଥିଲେ ଏବେ ସେମାନଙ୍କୁ ଲାଗୁଛି ଶ୍ରୀରାମଙ୍କ ବ୍ୟତୀତ ତାଙ୍କର ଡଙ୍ଗା ପାର ହେବ ନାହିଁ, ତେଣୁ ସେମାନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଭଲ କଥା, ଅତି କମ୍ରେ ସେମାନେ ରାମଙ୍କ ଅସ୍ତିତ୍ୱ, ତାଙ୍କର ଗୁରୁତ୍ୱକୁ ତ ସ୍ୱୀକାର କଲେ। इस प्रदेश के अंदर कांग्रेस को, सपा को और बसपा को शासन करने का अवसर नहीं मिला था क्या? और क्या उनकी जिम्मेदारी इस प्रदेश के प्रति नहीं थी? जब उत्तर प्रदेश विधानसभा का चुनाव आ रहा है तो उत्तर प्रदेश नजर आ रहा है। पहले भगवान राम को गाली देते थे, लेकिन आज जब लगता है कि अब राम के बगैर नैया पार होने वाली नहीं है, तब अयोध्या में राम जन्मभूमि में दर्शन करने भी आ रहे हैं। अच्छी बात है, राम के महत्व को, राम के अस्तित्व को कम से कम इन्होंने स्वीकार तो किया। डॉक्टर समन्वय नंदन को इनपुट्स, ब्यूरो रिपोर्ट, अर्गस न्यूज़।